ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ସେବା ସମବାୟ ସମିତି ଅଧୀନ ପାଳିଆ ପଞ୍ଚାୟତରେ ମିଶନ ଶକ୍ତି ଫେଡେରେସନ ପକ୍ଷରୁ ଗତକାଲି ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ସରପଞ୍ଚ ଯଶୋଦା ମଲ୍ଲିକ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସରପଞ୍ଚ ସମେତ ଫେଡେରେସନର ସଭାନେତ୍ରୀ ମାମିନା କର ଏବଂ ସମ୍ପାଦିକା ପଦ୍ମିନୀ ବେହେରା ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବା ପାଇଁ କହିଥିଲେ ଏବଂ ଏଫ୍ଏକ୍ୟୁ ମାନର ଧାନ କ'ଣ, ଚାଷୀମାନଙ୍କୁ ବୁଝାଇଥିଲେ। ପଞ୍ଚାୟତ ମିଶନ ଶକ୍ତି ଫେଡେରେସନର ପ୍ରେସିଡେଣ୍ଟ ମାମିନା କର। ମଣ୍ଡି ଉଦ୍ଘାଟନ ଉତ୍ସବ ଅବସରରେ କ'ଣ ଚାଷୀମାନଙ୍କୁ ବାର୍ତ୍ତା ରହିବ? ଚାଷୀମାନଙ୍କୁ ଏଇ ବାର୍ତ୍ତା ରହିବ ଯେ ଏଫ୍ଏକ୍ୟୁର ମାନ ସମସ୍ତେ, ଏଫ୍ଏକ୍ୟୁ ମାନର ଧାନ ସମସ୍ତେ ଦିଅନ୍ତୁ। ଅଦ୍ୟାବଧି କେତେ ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି ଆଉ ଟୋକନ? 369 ଚାଷୀ ପଞ୍ଜୀକୃତ କରିଛନ୍ତି ଆଉ 45 ଲୋକଙ୍କର ଟୋକନ ଆସିଛି ଚାଷୀଙ୍କର। କେତେ ଶୀଘ୍ର ଚାଷୀଙ୍କର ଧାନ କ୍ରୟ କରାଯିବ? ଧାନ କ୍ରୟ କରାଯିବ, ସେଇଟା ମିଲରଙ୍କ ଉପରେ ନିର୍ଭର କରେ। ସରକାର ମିଲରଙ୍କ ସହିତ କଥା ହେଇସାରିଲା ପରେ ଯାହା ସେମାନେ ଡିସିସନ୍ ନେବେ, ଆମେ ସେଇ ଅନୁସାରେ କାମ କରିବୁ। ମାନେ ଏତିକି ଅନୁରୋଧ, ଭଲ ଧାନ ଆଣନ୍ତୁ ଏବଂ ଭଲ ମାନ ଧାନ ଆଣିଲେ ଭଲ ବି ପଇସା ପଇସା ବି ତମର ପାଇବ, ଏଇ ଅସୁବିଧା ନାହିଁ। ଏତିକି ସରକାରଙ୍କୁ ମୋର ଅନୁରୋଧ ଯେ ମିଲରମାନଙ୍କୁ ଟିକେ ଦୟାକରି କହିବେ ଯେ ଧାନଟା ଠିକ୍ ଟାଇମ୍ରେ ନେଲେ ଚାଷୀମାନେ ଖୁସି ହେବେ। ଯେଉଁ ବର୍ଷା ଫର୍ଷା ହେଲା ବେଳକୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଧାନ ବି ତାଙ୍କର ନଷ୍ଟ ହେଉଛି। ସେଥିପାଇଁ ମିଲରମାନଙ୍କୁ ମୋର ଅନୁରୋଧ ଯେ ଯେଉଁ ମିଲରମାନେ ରହୁଛନ୍ତି ଆମ ମିଶନ ଶକ୍ତିର ନେବା ପାଇଁ ଧାନ, ସେମାନେ ଠିକ୍ ଟାଇମ୍ରେ ଧାନ ନେଇଗଲେ ଆମ ଲୋକମାନେ ଟିକେ ଉପକୃତ ହେବେ। ଏହି ଫେଡେରେସନ ଅଧୀନରେ ସର୍ବମୋଟ 369 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଏତିକି ସଂଖ୍ୟକ ଚାଷୀ ପାଇଁ ପ୍ରାୟ 15,000 କ୍ୱିଣ୍ଟାଲ ଧାନର ଟାର୍ଗେଟ୍ ଆବଶ୍ୟକତା ଅଛି। ଅଦ୍ୟାବଧି ସ୍ୱଳ୍ପ ସଂଖ୍ୟକ ଟୋକନ ଜେନେରେଟ୍ ଏବଂ ମିଲର୍ସ ସହିତ ଟ୍ୟାଗ୍ ହୋଇନଥିବାରୁ ଚାଷୀମାନଙ୍କଠାରୁ ଧାନ କ୍ରୟ ସମୟ ଲାଗିବ ବୋଲି ସଭାପତି କହିଥିଲେ। କିନ୍ତୁ ଗୋଟେ ବଡ଼ ଦୁଃଖର ବିଷୟ ଯେ ଜିଲ୍ଲାପାଳ ଏବଂ ମନ୍ତ୍ରୀ ମହୋଦୟ ଏମାନେ କହୁଛନ୍ତି ଯେ କଠିନ ସେଠି ନାହିଁ। ତେଣୁ ଯେ ମୁଁ ଏଇ ବାର୍ତ୍ତା ଦେଉଛି ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଯେ ଏ ମଣ୍ଡିରେ ଯେମିତି କୌଣସି ପ୍ରକାର କଠିନ ସେଠି ନ ହୁଏ। କାରଣ ଏଠି ବନ୍ୟା, ବାତ୍ୟା, ମରୁଡ଼ି ଏଠି କିଛି ହେଇନି। ଆମେ ନିଶ୍ଚିତ ଭାବରେ ସରକାରଙ୍କ ନିୟମ ଅନୁସାରେ ଧାନ ଦେବୁ ଏବଂ ତାର ନିର୍ଦ୍ଧାରିତ ମୂଲ୍ୟ ମଧ୍ୟ ପାଇବୁ। ସେଥିପାଇଁ ଆମେ ଆଶାବାଦୀ ଅଛୁ। ଏହି ଉତ୍ସବରେ ନୋଡାଲ ଅଫିସର କମ୍ ପିଓ ଆର୍ଆଇ ଭିଡବ୍ଲ୍ୟୁ ଡିଇଓ ଶେଫାଳି ବିଶ୍ୱାଳ, ଏମ୍ବିକେୱି ଜୟଶ୍ରୀ ଜେନା, ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ, ଫେଡେରେସନ ଇସି ମେମ୍ବର, ମହିଳା ସିଆର୍ପି, କ୍ରୟ କମିଟି ଓ ଚାଷୀ କମିଟି ମଧ୍ୟରେ ବିଶମ୍ବର ସାହୁ, ଭାଗୀରଥୀ ବୟାରୀ, ଅଭିମନ୍ୟୁ ମହାନ୍ତି, ଭକ୍ତରଞ୍ଜନ ମଲ୍ଲିକ, କ୍ଷୀରୋଚନ୍ଦ୍ର ଶତପଥୀ, ସୁଦର୍ଶନ ନାୟକ, ବିକାଶ ବେହେରା, ବାସୁଦେବ ମଲ୍ଲିକ, ଚିନ୍ମୟ ବିଶ୍ୱାଳ, ବିଜ୍ଞାନ ବିହାରୀ ବିଶ୍ୱାଳ, ରାଧାକାନ୍ତ ମଲ୍ଲିକ, ସୁଖଦେବ ମଲ୍ଲିକ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।